ଜୟ ଜଗନ୍ନାଥ। ଆଜି ଆମର ବାପ ଝିଅ 2 ଜଣ ଆମେ ବୁଲିବାକୁ ଯାଉଛୁ। ବହୁତ ମନ ହେଲା ବୁଲିବାକୁ। ଆମେ ଭାବିଲୁ କୁଆଡ଼େ ଯିବୁ। ବାପା କହିଲେ, ମୁଁ ବହୁତ ବର୍ଷ ହେଲା ବାରିପଦାରେ ଏତେ ବର୍ଷ ରହିଲିଣି, କିନ୍ତୁ ଦେଉଳି ଡ୍ୟାମ୍ ଟିକେ ଦେଖିନି। ମୁଁ କହିଲି ଚାଲ ତାପରେ, ତ ମୋର ମନ କରିଛି ମାନେ ଦେଉଳି ଡ୍ୟାମ୍ଟା ଆମେ ନିଶ୍ଚୟ ଯିବୁ। ଦେଖନ୍ତୁ, ଆମେ ଦେଉଳି ଡ୍ୟାମ୍ରେ ପହଞ୍ଚି ଗଲୁଣି। ତେଣୁ ମୁଁ ଆପଣମାନଙ୍କୁ ଦେଉଳି ଡ୍ୟାମ୍ର ସୌନ୍ଦର୍ଯ୍ୟ ଦେଖାଉଛି। ଦେଖିବେ ଆପଣମାନେ ସମସ୍ତେ ଦେଉଳି ଡ୍ୟାମ୍। ଏଇ ଦେଖନ୍ତୁ ଦେଉଳି ଡ୍ୟାମ୍ର ଦୃଶ୍ୟ, ଭାରି ବଢ଼ିଆ ନା? ସନ୍ଧ୍ୟାବେଳେ ଆସିଲେ ଆହୁରି ବଢ଼ିଆ ଲାଗେ। ଏଇ ଦେଉଳି ଡ୍ୟାମ୍ର ଦୃଶ୍ୟ ବହୁତ ବଢ଼ିଆ। ବର୍ତ୍ତମାନ ତେବେ ବାପା ଏବେ ତଳକୁ ଯାଉଛନ୍ତି। ମୁଁ କହିଲି ଚାଲ ତଳକୁ ଯିବା, ସେ ମନା କରୁଥିଲେ, କହିଲେ ଯିବାନି। ତାପରେ ସିଡ଼ିରେ ତିଆରି ହେଇଛି। ଆଗରୁ ତ ତିଆରି ହେଇନଥିଲା, ଏଇଥର ତିଆରି ହେଇଛି। ମାନେ ଆମେ ଯେଉଁ ଦିନ ଯାଇଛୁ, ସେଇଦିନ ବି ତାର ସିମେଣ୍ଟ ଗୋଟେ ଓଦା ଥିଲା। ତେଣୁକରି ଆମେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ମୁଁ ଏବେ ଭିଡ଼ିଓ ଗୁଡ଼ା କରିକିନା ଚାରିଆଡ଼େ ଆପଣଙ୍କୁ ଭ୍ୟୁ ଗୁଡ଼ା ଦେଖେଇବି। ଦେଖୁଛନ୍ତି, ଚୁଟି ଗୁଡ଼ା ଖୋଲି ଦେଇଛି। ଟିକେ ଷ୍ଟାଇଲ୍ ନ ମାରିଲେ ହବ? ଷ୍ଟାଇଲ୍ ନ ମାରିଲେ ତ ଜମା ହେବନି, ଯେହେତୁ ଆମେ ଝିଅ ପିଲା। ଦେଖନ୍ତୁ ସୌନ୍ଦର୍ଯ୍ୟଟା କେମିତି ଲାଗୁଛି। ଆପଣମାନେ ବି ବୁଲିବାକୁ ଆସନ୍ତି। କିନ୍ତୁ ସେ ଏଇ ଦେଉଳି ଡ୍ୟାମ୍ର ସାମ୍ନା ରାସ୍ତାଟାକୁ ବନ୍ଦ କରିଦେଇଛି, ଯେହେତୁ ବହୁତ ଘୁରିକିନା ଆସିକି ପୁଣି ସିଡ଼ିକି ଚଢ଼ିକିନା ଯାଇକିନା ବହୁତ ପ୍ରୋବ୍ଲେମ୍, ଯେହେତୁ ଥକି ଗଲାବେଳେ ଏଇପଟୁ ଉଠିକି ଯାଅ, ପୁଣି ସେଇପଟୁ ଓହ୍ଲାଅ। ମାନେ ସିଷ୍ଟମେଟିକ୍ ପୁରା ଚେଞ୍ଜ କରିଦେଇଛନ୍ତି। ଯାହା ବି ହଉ, ବୁଲିବାକୁ ମଜା ଲାଗିଲା। ବାପା କ'ଣ ଦେଖୁଛନ୍ତି ପଛରେ ପଛରେ ମୁଡ଼ିକିନା ମୋତେ କହୁଛନ୍ତି, କ'ଣ କରୁଛୁ? ମୁଁ କହିଲି ଭିଡ଼ିଓ କରୁଛି, ଟିକେ ଏପଟେ ଅନାଅ। ଫାଇନାଲି ବାପା ଏପଟେ ଅନେଇକିନା ଦେଖିଲେ, କିନ୍ତୁ ତଥାପି କ୍ୟାମେରାକୁ ଦେଖିନାହାନ୍ତି, କିନ୍ତୁ ସାଇଡ଼୍ରେ ଯାଇଛନ୍ତି। ହେ ହେ ହେ, ସେ ଯେତେ ହେଲେ ବି କ୍ୟାମେରା ସାମ୍ନାରେ ଆସିବାକୁ ଖୋଜନ୍ତିନି ନା। ତେଣୁ ଦେଖିଲେ ଆପଣ, ହେଉଛି ବାରିପଦାର ଦେଉଳି ଡ୍ୟାମ୍, ଯିଏକି ବହୁତ ପୁରୁଣା ଆଉ ବହୁତ ଲୋକ ଏଇଠିକୁ ଆସନ୍ତି ବୁଲିବାକୁ। ଆଶା କରି ମୋ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।